ନମସ୍କାର, ଜୟ ଜଗନ୍ନାଥ। ମନୋଜ କହୁଥିଲି ଓଡ଼ିଆ ଏ ଟୁ ଜେଡ୍ ସଲ୍ୟୁସନରୁ। ଏବେ ମୋ ୱାଇଫ୍ ମୋତେ କହୁଛି, ଦେଖନ୍ତୁ, ଫଟୋ ଉଠାଇବା ପାଇଁ। ଠିକ୍ ଅଛି, ଏବେ ଆମେ ଯାଉଛୁ ଜଷ୍ଟ ମାମୁଁଙ୍କ ଘରକୁ। ସେଠି ତାଙ୍କ ପୁଅ ପାଇଁ ହନୁମାନ ଚାଳିଶାର ରଖିଛନ୍ତି ଆଉ ସେଠି ମାମୁଁ ନିହାତି ଭାବେ ଡାକିଛନ୍ତି। ବହୁତ ମାନେ ବଡ଼ା ଦିଲ, ବହୁତ ମାନେ ବହୁତ ବଢ଼ିଆ ସେ ଡାକିଛନ୍ତି ଫୋନ୍ରେ ଆଉ ତାଙ୍କୁ କେବେ ବି ମନା କରି ହେବନି। ଯାହା ବି ହଉ, ଏବେ ଏଇଟା ମୋ ଅଫିସ୍ ଦେଖନ୍ତୁ। ଏଇ ଅଫିସ୍ରେ ମୋ ହେମନ୍ତ ମୋ ପଛପଟରେ ଅଛି ଆଉ ଏବେ ଜଷ୍ଟ ଅଫିସ୍ ବାହାରୁଛୁ। ଏଇ ମୋ ପାରାଲାଇଜ୍ ଅବସ୍ଥାରେ ବି ମୁଁ ଯାଉଛି ଆଉ କିଛି ନାହିଁ, ମୋତେ ସେମିତି ଭଲ ଲାଗେ ନିଜକୁ ପାରାଲାଇଜ୍ ନ କରି, ମାନେ ନ ଭାବିବା ପାଇଁ। ଏଇଟା ମୋ ଗାଡ଼ି ଥୁଆ ହେଇଛି ଦେଖନ୍ତୁ। ଏବେ ଜଷ୍ଟ ଗାଡ଼ିରେ ମୁଁ ଏଣ୍ଟ୍ରି କରିବି ଆଉ ହେଇ ଆସିଗଲି ଗାଡ଼ି ଭିତରକୁ। ଏବେ ଜଷ୍ଟ ପକେଇକି ମୁଁ ଆପଣଙ୍କୁ ଜଷ୍ଟ ଡିଜେଲ ପକେଇକି ଆମେ ବାହାରିବୁ। ଜଗନ୍ନାଥ। ଇଏ ହେଉଛି ଆମ ଇଲି ଦେଇ, ପିଇସିଙ୍କ ବଡ଼ ଝିଅ। ଆମେ ଯାଉଛୁ ଏବେ ସମସ୍ତେ ମିଶିକି ହନୁମାନ ଚାଳିଶା ସଂକୀର୍ତ୍ତନ ଯୋଗଦାନ ଦେବା ପାଇଁ। ଜଲ୍ଦି ଦେଇ ସେଠି ଆମର ଚାଲ, ଖାଇ ଦେଇକି ଯିବୁ ଭାରି ଘରକୁ। ନାଇଁ ନାଇଁ, ଖାଇକି ଅଛି ନା, ଭାତ ଦିଟା ଖାଇକି। କ'ଣ ଭାତ? ଭାତ ଆଉ କ'ଣ ଖାଇଲୁ ତୁ? ଭାତ, ଡାଲମା ଆଉ ଆଳୁ ଆଉ ତୁ ବାଇଗଣ ଚଟଣି। ତୁ ତ ଯଦି ଏଠି ଖାଇଲୁ, ପୁଣି ସେଠି କ'ଣ ଖାଇବୁ? ଆଉ ନାଇଁ, ମୁଁ ଅରୁଆ କ'ଣ ଖାଇବି ଆଉ? ଅରୁଆ ଖାଇବୁନି? ନା। ତ ତୁ ଆଉ ଯିବୁନି ସେଠିକୁ ତ ଘରୁ? ନାଇଁ। ତା ଘର ବି ଆମର ସେ 14 ଆଗ୍ରାହାଟରେ ମୋର ଦେଇର ଘର। ତାକୁ ସେ ଛାଡ଼ି ଦିଆଯିବ। ଏଇଟା ହଉଛି ଆଗ୍ରାହାଟ ଏରିଆ, ସୁନ୍ଦର ଭ୍ୟୁ। ମୋ ଇଲଦେଇର ଦୋକାନ ଏବେ ଆସିଗଲା, ମାନେ ତା ପୁଅ ଦୋକାନ, ସାନ ପୁଅ ଦୋକାନ, ଦୀପୁ ଦୋକାନ। ଏଇଟା ତା ଦୋକାନ ଆଉ ସିଏ ଏଇଠି ରହିଯିବ ଆଉ ଆମେ ତାପରେ ଆଗକୁ ଯିବା ଆଉ ତାପରେ ମାମୁଁ ଘର ପାଖକୁ ଯାଇ ଯେତେ ଶୀଘ୍ର ପହଞ୍ଚିବାର ଅଛି। ଏଇ ଆସିଗଲା ମାମୁଁଙ୍କ ଘର। ମାମୁଁ ଏଇଠି ଛିଡ଼ା ହେଇଛନ୍ତି ଆଉ ମାମୁଁ ତ ବହୁତ ଖୁସି, ଖୁସିଣା ଲୋକ, ସବୁବେଳେ ତାଙ୍କ ହସ ହସ ମୁହଁ। ସେ ତାଙ୍କର ମ୍ୟୁଚୁଆଲ୍ ଫଣ୍ଡର ଅଫିସ୍ ଅଛି। ଏଇଟା ତାଙ୍କ ଘର। ଏବେ ହନୁମାନ ଚାଳିଶା ଚାଲିଛି ଆଉ ବହୁତ ବଡ଼ ଆକାର ଚାଲିଛି ତାଙ୍କ ଘରେ। ଆଉ ସେ ବହୁତ ସ୍ପିରିଚୁଆଲ୍ ମଧ୍ୟ। ମାମୁଁ ତାଙ୍କ ଘରେ ଏଇଠି ଅଛନ୍ତି ଆଉ ତାଙ୍କ ପିଲାମାନଙ୍କ ସହିତ ବି ଏଇଠି ଅଛନ୍ତି। ଏଇଠି ତାଙ୍କର ଝିଆରୀ ଜଣେ ବସିଛି। ଆଉ ଏବେ ତାଙ୍କ ଉପର ଘରକୁ ଯିବା। ସେଠି ଆକ୍ଚୁଆଲି ତାଙ୍କର ବହୁତ ପ୍ରକାର ଘର, ବହୁତ ବଡ଼ ଆକାରରେ ସେ ଘର କରିଛନ୍ତି, ବହୁତ ପଇସା ଖର୍ଚ୍ଚ କରିଛନ୍ତି। ଆଉ ଏଠି ଆମ ନନ୍ଦିନୀ ଏଠି ବସିଛି, ବସିଥିବ ଦେଖନ୍ତୁ ନନ୍ଦିନୀ। ହଁ, ନନ୍ଦିନୀ ଏଇଠି ବସିଛି। ନନ୍ଦିନୀ ମାନେ ମୋ ଝିଆରୀ। ହଁ, ନନ୍ଦିନୀ ବସିଛି। ମୋ ଝିଅ ମଧ୍ୟ ତା ପାଖରେ ଶୋଇଛି। ଏ ଦେଖନ୍ତୁ, ମୋ ଝିଅ ତା ପାଖରେ ଶୋଇଛି ଆଉ ନନ୍ଦିନୀ ତାକୁ ସବୁବେଳେ ଧରିକି ବସେ। ମା ତାର ହେଇଯାଇଛି। ଯାହା ବି ହଉ, ଏଠି ତାଙ୍କର ବହୁତ ବଡ଼ ବଡ଼ ଘର। ତ ସେଠି ସମସ୍ତେ ଏବେ ଚାଲନ୍ତୁ ଦେଖିବା କେଉଁଠି ପ୍ରସାଦ ସେବନ ହେଉଛି। ବହୁତ ମାନେ ହନୁମାନ ଚାଳିଶାଙ୍କ ଯେଉଁ ପ୍ରସାଦ ଡେଫିନେଟଲି ବହୁତ ପବିତ୍ର ଥାଏ, ବହୁତ ସେ ବାତାବରଣ ବି ମଧ୍ୟ ବହୁତ ପବିତ୍ର ଥାଏ ଆଉ ସେ ପ୍ରସାଦ ମଧ୍ୟ ଏଇଠି ସେବନ କରାଯାଉଛି ଆଉ ସମସ୍ତେ ଏଇଠି ଅଛନ୍ତି। ସୁନ୍ଦର, ମାନେ ଛାତ ଉପରେ ପ୍ରସାଦ ସେବନ କରାଯାଉଛି। ଇଏ ମୋର ବଡ଼ ମାମୁଁ ଯିଏ ଯାଉଛନ୍ତି ଏଇଠି, ଯେ ଏଇଠି ମଧ୍ୟ ସାନ ମାମୁଁ ଅଛନ୍ତି, ମୁଁ ଆସିଲେ ଦେଖାଉଛି। ଏଇଠି ସବୁ ପ୍ରସାଦର ସବୁ ଆଇଟମ୍ ସବୁ ଥୁଆ ହେଇଛି। ଏଠି ପାମ୍ପଡ଼ ଅଛି, ଏଠି ଛେନା ତରକାରୀ, ଏଠି ଆପଣଙ୍କର ଡାଲି, ରାଇସ୍, ଖଟା, ସବୁ ପ୍ରକାର ଆଇଟମ୍। ଏ ମୋ ଦାଦା, ଆମର ମୋ ନିଜ ଦାଦା। ଆଉ ଏଠି ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ବହୁତ ପ୍ୟୁରିଟି ଫିଲ୍ ହୁଏ ଯଦି ଏଇ ଆଟମୋସ୍ଫିୟର ଭିତରେ ନିଜକୁ ରଖନ୍ତି। ଏ ମୋ ମାମୁଁ ବସିଛନ୍ତି, ତାଙ୍କ ପୁଅ ମଧ୍ୟ ତାଙ୍କ ପାଖରେ ଛିଡ଼ା ହେଇଛନ୍ତି। ଆଉ ମାମୁଁ ମଧ୍ୟ ସେ ତାଙ୍କର ଚାକିରି କରିଛନ୍ତି ଗୋଟେ ଜାଗାରେ। ଅବଶ୍ୟ ମୋର ସଠିକ୍ ଭାବରେ କହିପାରୁନି କେଉଁ ଜାଗାରେ ଚାକିରି କରିଛନ୍ତି। ଏବେ ଦେଖନ୍ତୁ, ମୋ ପାଇଁ, ମୁଁ ଯେହେତୁ ଉପରକୁ ଯାଇପାରୁନି, ମୋ ପାଇଁ ପ୍ରସାଦ କାରକୁ ଆସୁଛି, ଆସିଲା। ଏ ଜିତୁ ଯିଏ ମୋର ମାମୁଁଙ୍କ ପୁଅ, ସିଏ କାର୍ ଭିତରକୁ ନେଇକି ଆସିଛି। ଆସିଲା ପରେ ମୋତେ ଏଇଠି ବି ପ୍ରସାଦ ସେବନ କରିବି। ଏବେ ରଖୁଛି, ଜୟ ଜଗନ୍ନାଥ।